ଟିକି ଚଢେଇର ପିଲାବେଳରୁ ସ୍ୱପ୍ନ ଥିଲା କି ସେ ଜହ୍ନକୁ ବୁଲିବା ପାଇଁ ଯିବ। ମିନୁ ଚଢେଇ, ଏ ଜହ୍ନ ଦେଖିବାକୁ କେତେ ସୁନ୍ଦର, ସେ କେତେ ଚକ୍ ଚକ୍ ଦେଖାଯାଉଛି ନା, କେ ଜାଣି ସେ ପାଖରୁ ଆହୁରି କେତେ ସୁନ୍ଦର ଦେଖାଯାଉଥିବ। କାଶ ମୁଁ ବି ଥରେ ଯାଇ ସେ ଜହ୍ନରେ ବୁଲି ଆସନ୍ତି। ଟିକି ଚଢେଇ, ତୁ ତ କହୁନା, କେବେ ହେଲେ ଆମକୁ ନିରାଶ ହେବା ପାଇଁ ପଡ଼ିବନି। ତୁ ଦେଖିବୁ, ତତେ ଯେଉଁ ଚଢେଇ ବାହା ହେବ, ସିଏ ତାର ଜହ୍ନକୁ ଯିବାର ସ୍ୱପ୍ନ ବି ପୂରଣ କରିଦେବ। ତୁ ଠିକ କହିଲୁ ମିନୁ, ମୁଁ ବି ସେମିତି ଗୋଟେ ଚଢେଇକୁ ବାହାହେବା ପାଇଁ ଯାଏଁ, ଯିଏ କି ମୋର ଜହ୍ନକୁ ନେଇଯିବାର ସ୍ୱପ୍ନକୁ ପୂରଣ କରିପାରିବ। ମୁଁ ସେଇ ଚଢେଇକୁ ହିଁ ବାହା ହେବି। ହେଲେ ଟିକି ଚଢେଇ ଦେଖିବା ପାଇଁ ବହୁତ ସୁନ୍ଦର ଥିଲା। ଜଙ୍ଗଲର ଚଢେଇ ମାନେ ଟିକି ଚଢେଇକୁ ବାହା ହେବା ପାଇଁ ସମସ୍ତେ ପସନ୍ଦ କରୁଥିଲେ। ହେଲେ ତାର ସ୍ୱପ୍ନକୁ କେହି ପୂରଣ ନ କରିପାରିବାରୁ ତାକୁ କେହି ବାହା ହେଉନଥିଲେ। ଆରେ ମିଠୁ, ତୁ କଣ ଜାଣିଛୁ, ଏ ଟିକି ଚଢେଇ କଣ ଅଜବ କଥା କହୁଛି, ତାକୁ ଯିଏ ଜହ୍ନକୁ ନେଇଯିବ ସେ ତାକୁ ବାହା ହେବ ବୋଲି। ଏମିତି ତ କୌଣସି ପକ୍ଷୀ ତାକୁ ଜହ୍ନକୁ ନେଇପାରିବେନି। ଦେଖିବୁ, ସେ ଟିକି ଚଢେଇର ବାହାଘର କେବେ ବି ହେଇପାରିବନି। ଆରେ ପାରା ଭାଇ, ଯଦି ତମେ ସୁନ୍ଦର ଦେଖିବା ପାଇଁ ତାହେଲେ ତମକୁ ସୁନ୍ଦର କଥା କହିବା ପାଇଁ ବି ପଡିବ। ତମେ ତ ଦେଖିଛ ସେ ଟିକି ଚଢେଇ ଦେଖିବା ପାଇଁ କେତେ ସୁନ୍ଦର। ହେଲେ କୌଣସି ଚଢେଇକୁ ତ ତାକୁ ବାହା ହେବା ପାଇଁ ପଡିବ। ତା ପରଦିନ ମିଠୁ ଟିକି ଚଢେଇ ପାଖକୁ ଆସିଲା। ଟିକି ଚଢେଇ, ଏ ଜଙ୍ଗଲର ସବୁଠୁ ଧନୀ ପକ୍ଷୀ ହେଲା ବବଲୁ, ଆଉ ସିଏ ତତେ ବାହା ହେବା ପାଇଁ ବି ଚାହୁଁଛି, ଆଉ ସିଏ ବି ତତେ ଜହ୍ନକୁ ନେଇଯିବାର ଇଚ୍ଛା ବି ରଖିଛି। ମୁଁ ବବଲୁକୁ ନେଇ ତୋ ପାଖକୁ ଆସିବି, ଆଉ ତୁ ତା ସାଥେ କଥା କହିଯିବୁ। ଆରେ ବାଃ, ଯଦି ଏମିତି କଥା ତ ତାହେଲେ ମୁଁ ବବଲୁ ସାଥେ ନିହାତି ଦେଖା କରିବି। ତା ପରଦିନ ସକାଳେ ମିଠୁ ବବଲୁକୁ ନେଇ ଟିକି ଚଢେଇ ପାଖକୁ ଆସିଲା। ଟିକି ଚଢେଇ, ମୁଁ ଯେମିତି ତମ ବିଷୟରେ ଶୁଣିଥିଲି, ତମେ ତ ତା ଠାରୁ ବି ସୁନ୍ଦର। ମୁଁ ତୁମକୁ ବାହା ହେବା ପାଇଁ ପ୍ରସ୍ତୁତ ଅଛି। ଆଉ ହଁ ଟିକି ଚଢେଇ, ତମର ଜହ୍ନକୁ ଯିବାର ସ୍ୱପ୍ନ ବି ମୁଁ ନିଶ୍ଚୟ ପୂରଣ କରିବି। ଠିକ ଅଛି ବବଲୁ, ପ୍ରଥମେ ମୁଁ ତମ ସାଥେ ଜହ୍ନକୁ ଯିବି, ତାପରେ ମୁଁ ତମକୁ ବିବାହ କରିବି। ତା ପରଦିନ ବବଲୁ ଚଢେଇ ତାର ଜଣେ ସାଇଣ୍ଟିଷ୍ଟ ପେଚା ସାଙ୍ଗ ସହ କଥା ହେଉଥିଲା। ସାଇଣ୍ଟିଷ୍ଟ ଭାଇ, ମୋତେ ଜହ୍ନକୁ ଯିବାର ଅଛି, ଆଉ ଜହ୍ନକୁ ଯିବା ପାଇଁ ହେଲେ ଆମକୁ କେତେ ଭୋଜନ ନେଇକି ଯିବା ପାଇଁ ପଡିବ। ବବଲୁ, ଜହ୍ନକୁ ଯିବା ପାଇଁ ହେଲେ ବହୁତ ସମୟ ଲାଗିବ, ଆମକୁ ଏଇ ସ୍ପେସରେ ଅଧିକ ଭୋଜନ ରଖିବା ପାଇଁ ପଡିବ। ମୋତେ ତୁ ତା ପାଇଁ ଫିସ୍ ଦବା ପାଇଁ ପଡିବ, ଗୋଟିଏ ଘର, କିଛି ଟଙ୍କା, ଆଉ କିଛି ଖାଇବା ପାଇଁ ବି ଦବା ପାଇଁ ପଡିବ। ଠିକ ଅଛି ସାଇଣ୍ଟିଷ୍ଟ ଭାଇ, ମୁଁ ଟିକି ଚଢେଇ ପାଇଁ କିଛି ବି କରିପାରେ। ଏମିତି କହି ବବଲୁ ସେଠାରୁ ଚାଲିଗଲା, ଆଉ ସେ ଟିକି ଚଢେଇ ପାଖରେ ଯାଇ ପହଞ୍ଚିଲା। ଟିକି ଚଢେଇ, ଆମେ ଜହ୍ନକୁ ଯାଉଛୁ, ଆଉ ଜହ୍ନକୁ ଯିବା ପାଇଁ ହେଲେ ତମକୁ ଏବେ ସବୁ ଜିନିଷ ପତ୍ର ଯୁଗାଡ଼ କରିବା ପାଇଁ ପଡିବ। ବବଲୁ, ମୁଁ ଆଜି ବହୁତ ଖୁସି, କାହିଁକି ନା ମୋ ପିଲାବେଳର ସ୍ୱପ୍ନ ଆଜି ପୂରଣ ହେବା ପାଇଁ ଯାଉଛି। ଏପଟେ କାଲୁ କାଉର ବି ସ୍ୱପ୍ନ ଥିଲା କି ସେ ଜହ୍ନକୁ ଯିବା ପାଇଁ, ହେଲେ ସେ ଯିବ ବା କେମିତି। ଏ ଟିକି ଚଢେଇର ଭାଗ୍ୟ ତ ବହୁତ ଭଲ କି ତାର ହବାକୁ ଯାଉଥିବା ସ୍ୱାମୀ ତା ସ୍ୱପ୍ନ ପୂରଣ ପାଇଁ ତାକୁ ଜହ୍ନକୁ ନେଇ ଯାଉଛି। ଆଉ ଗୋଟେ ମୁଁ, ଯେବେଠୁ ସେ ରାନୀକୁ ମୁଁ ବାହା ହୋଇଛି, ମୁଁ ଗରିବରୁ ଆହୁରି ଗରିବ ହୋଇଗଲିଣି। ମୋର ତ ସମୟ ଖରାପ ଚାଲିଛି, ହେଲେ ଦିନେ ନା ଦିନେ ଭଲ ସମୟ ତ ଆସିବ। ହେଲେ ଦିନେ ନା ଦିନେ ମୁଁ ଜହ୍ନକୁ ନିଶ୍ଚୟ ଯିବି, ଆଉ ତାର ସବାରି ବି କରିବି। ତାପର ଦିନ ପେଚା ଆଉ ବବଲୁ ଚଢେଇ କଥାବାର୍ତ୍ତା ହେଉଥିଲେ। ବବଲୁ ଆଉ ଟିକି ଚଢେଇ, ଆମେ ମାନେ ଏଇ ଜାଗାରୁ ଆଜି ରାତିରେ ହିଁ ଜହ୍ନକୁ ଯିବା। ବବଲୁ, ତୁମକୁ ବହୁତ ବହୁତ ଧନ୍ୟବାଦ, ଏତେ ଦିନ ପରେ ମୋର ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି। କାଲୁ କାଉ ଲୁଚି କରି ଏ ସବୁ କଥା ଶୁଣୁଥିଲା। ହେଲେ ମୋ ପାଖରେ ତ ଏତେ ଗୁଡାଏ ଭୋଜନ ନାହିଁ, ହେଲେ ମୋତେ କିଛି ନା କିଛି ଗୋଟେ କରି ଏମାନଙ୍କ ସାଥିରେ
जन्नक जीवा पाई पड़िबो आउ मुजे जन्नरो बुली आसे याठो भलो चांस मते आउ केबे भी मिलिबोनी जाऊ जी ए पेसिप रे लुची करी रही जीबी तापरे मु ए जन्नरे बुलीबारो भलो मजा ही नेबी। राती होई जाईथिला टिकी चढ़ई और बबलू चढ़ई से ठाकु आसी गले टिकी चढ़ई बबलू चढ़ई ए स्पेस रे मु स्पेस कोप रखी जी तमे माने ताकु पिंधि नियो निश्वास नेबारे ये तमको सहाय्य करिवो कालु काउ चुकिना स्पेस रे आसे स्पेस कोप पिंधि पकिथिला भलो हैला से टिकी चढ़ई का नो आसीबा गुरु मु ए स्पेस कोप ही पिंधि पकिथिले जाउ जी एबे कोउठे लुची जीबी जदी टिकी चढ़ई मते देखि नबो ताहाले मते ए स्पेस रो ही बाहर करि देबो कालु काउ जाई सेइति लुची गला आउ टिकी चढ़ई बबलू से माने स्पेस भीतर को आसीले आउ से माने आसी स्पेस रे बसी मध्य गले आउ ए स्पेसशिप जन्न को जिबारे लागी गला। ए स्पेसशिप पृथ्वी रु बाहर होई जन्न रे जाई पसी गला बबलू चढ़ई और टिकी चढ़ई को तो बहुत मजा आसुथिला फेर देखु देखु से स्पेस टी जन्न रे आसी पहुंची गला। साइंटिस्ट जिलो टिकी चढ़ई ओ बबलू से स्पेस रु बाहर को बाहरी आसीले अरे बबलू देख तो ए जन्न कितने सुंदर देखिबा पाए आ कितने बड़ो भी बहुत ठंडा भी एठी लागुची ते तो एठी बहुत मजा लागुची हेले मते तो विश्वास ही होउनी मो जन्म को आसीचे बोली बबलू तमे मोर ए आशा को पूर्ण करि देलो मो बहुत खुशी टिकी चढ़ई रो एमिती खुशी देखे बबलू बहुत खुशी हुई गला। ए पटे कालू काऊ से स्पेस रो बाहरी आसीला आउ से जन्म को देखे बहुत खुशी मध्य होतिला अरे ए जन्म तो कितने सुंदर देखिया पाई मोर तो एबे लॉटरी ही लागी गला हेले मु मागणा रे ए जन्म को चली आसीली जदी ए पक्षी माने मते देखि नेबे ताहाले मते ए जन्म रे छाड़ी दे से माने पळेई जिवे मु किछे दूर जाई ए जन्म रे टिके बुलाबुली करी दिए टिकी चढ़ई आमे माने जते बे ए जन्म को आसीचे चलो कोटे सेल्फी नै नेबा आउ जंगल जाई सब पक्षी मानंकु देखेइबा। साइंटिस्ट बेचा टिकी चढ़ई आउ बबलू चढ़ई रो फोटो मध्ये उठाइले टिकी चढ़ई आउ बबलू तमे माने शीघ्र जाई स्पेसशिप रे बसी जाओ आमे माने एठारे बेसी समय रही पारिबा नाही टिकी चढ़ई ओ बबलू चढ़ई स्पेसशिप रे आसी बसी गले आउ स्पेसशिप जन्नर पृथ्वी आड़ को चली गला। अरे रुहो रुहो तमे माने मते नहीं कि तो जाओ मु एठारे रही गली मु एठारे रही कोण करीबी एठारे तो कोनसे भोजन ही नहीं आ पानी भी तो देखा जाऊ नहीं मते लागुची मु एठारे भूकरे ही मरी जीबी। ए पोटे टिके चढ़ई और बबलू चढ़ई पृथ्वी पुष्ट रे आसी पहुंची गले बबलू चलो आमे जंगल रो सब चढ़ई मानको कहिबा कि आमे जन्मरो बुली आसी आम पृथ्वी पुष्ट रे आसी पहुंची गलु एमिती कहि बबलू और टिकी चढ़ई पक्षी मानको पाख को चली गले। टिकी चढ़ई तते बहुत बहुत शुभेच्छा कि तार स्वप्न एबे पूर्ण होई गला एबे तो बहुत शीघ्र बाहा होई जा पक्षी माने तम मानको मु जन्मरो फोटो देखेबी आमे माने जन्नरे सेल्फी नहीं थिलु तापरे टिकी चढ़ई ता फोन रे सब चढ़ई मानको जन्नरे उठी थिबा सेल्फी देखेइला अरे टिकी चढ़ई तम मानकर ए फोटो रे भी तो मो स्वामी अछंती तमे माने मो स्वामी को कोन जन्न को नहीं जाई थिलो कि अरे ए कालू काऊ ए जन्नरे जाई कोन करूची आ ए कालू काऊ केमिति बा जन्न को बोला मते लागुची से स्पेसशिप रे से लुची करी जाईची हेले आमे माने जते बेले जनरो आसिलु से स्पेसशिप रे कालुकाउ तो नथिला एमिति तो नह कालुकाउ से जनरे जाई रही गला टिकी चढ़ई तो दया करी मो स्वामी को जनरो नै आस
ନହେଲେ ସେ ସେଠାରେ ଭୋକ ଉପାସରେ ମରିଯିବେ। ହଁ ଟିକି ଚଢେଇ, ରାନୀ ଠିକ କହୁଛି। ଚାଲ ଆମେ ଏବେ ସାଇଣ୍ଟିଷ୍ଟ ପକ୍ଷୀ ପାଖକୁ ଯିବା ଆଉ ଏ କଥା ତାକୁ ଯାଇ କହିବା। ଟିକି ଚଢେଇ ଓ ବବ୍ଲୁ ସେମାନେ ସାଇଣ୍ଟିଷ୍ଟ ପକ୍ଷୀ ପାଖକୁ ଆସିଲେ। ସାଇଣ୍ଟିଷ୍ଟ ବେଚା, ଆମେ ମାନେ ଯଦି ସେ କାଲୁକୁ ଜହ୍ନରୁ ନ ଆଣିବା ତାହେଲେ ସେ ସେଠାରେ ଭୋକ ଉପାସରେ ମରିଯିବ। ଆମେ ମାନେ ତାକୁ ସେଠାରୁ ଆଣିବା ଆବଶ୍ୟକ। ଠିକ ଅଛି, ତମେ ମାନେ ଶୀଘ୍ର ଶୀଘ୍ର ଯାଇ ସେଇ ସ୍ପେସିପରେ ବସି ଯାଅ ଆଉ ଆମେ ଯାଇ କାଲୁ କାଉକୁ ସେଠାରୁ ଶୀଘ୍ର ନେଇ ଆସିବା। ତାପରେ ବବ୍ଲୁ ଓ ଟିକି ଚଢେଇ ସେମାନେ ଯାଇ ସ୍ପେସିପରେ ବସିଗଲେ। ସ୍ପେସିପଟି ପୃଥିବୀ ପୃଷ୍ଠରୁ ଯାଇ କିଛି ସମୟ ପରେ ସ୍ପେସିପଟି ଯାଇ ଜହ୍ନରେ ପହଞ୍ଚି ଗଲା ଆଉ ଚଢେଇ ମାନେ ସ୍ପେସିପରୁ ବାହାରକୁ ବାହାରି ଆସିଲେ। ଏଇ ଦେଖ, ସେଇଠାରେ କାଲୁ ପଡିଛି, ବୋଧେ ସେ ଭୋକ ଉପାସରେ ବେହୋସ ହୋଇଯାଇଛି। ପକ୍ଷୀ ମାନେ କାଲୁକାଉ ପାଖକୁ ଆସିଲେ ଆଉ ବବ୍ଲୁ କାଲୁକାଉ ମୁହଁରେ ପାଣି ମାରିଲା ଆଉ କାଲୁକାଉର ହୁସ ମଧ୍ୟ ଆସିଗଲା। କାଲୁକାଉ, ତୁ ଲୁଚି କରି ଆମ ସାଥେ ଜହ୍ନକୁ ଚାଲି ଆସିଲୁ। ଯଦି ଆମ ଫଟୋରେ ତ ଫଟୋ ନଥାନ୍ତା ତାହେଲେ ତ ଆମେ କେବେ ବି ଜାଣିପାରନ୍ତୁନି। ହଉ ଠିକ ଅଛି, ତୁ ଚାଲ ଶୀଘ୍ର ଶୀଘ୍ର ଯାଇ ସେ ସ୍ପେସିପରେ ବସିଯା। ଟିକି ଚଢେଇ, ମତେ ତୁ କ୍ଷମା କରିଦେ, ମତେ ଏମିତି ଲୁଚି କରି ସ୍ପେସିପରେ ବସିବାର ହିଁ ନଥିଲା। ସେମାନେ ସମସ୍ତେ ସ୍ପେସିପରେ ଯାଇ ବସିଗଲେ ଆଉ ଜହ୍ନରୁ ସ୍ପେସିପ ଯାଇ ପୃଥିବୀ ପୃଷ୍ଠରେ ଯାଇ ପହଞ୍ଚିଗଲା। ମତେ ତ ଲାଗିଲା ତମେ ମୋ ଉପରେ ରାଗିକି ଏ ଜଙ୍ଗଲ ଛାଡି କୁଆଡେ ଚାଲି ଯାଇଛ ବୋଲି। ମୁଁ ତମକୁ ଏ ଜଙ୍ଗଲ ସାରା ବହୁତ ଖୋଜିଲି ହେଲେ କୋଉଠି ବି ପାଇଲିନି। ଆଉ ତାପରେ ମତେ ଜଣା ପଡିଲା ତମେ ଜହ୍ନକୁ ଯାଇଛ ବୁଲିବା ପାଇଁ, ହେଲେ ତମକୁ ଜହ୍ନକୁ ଯିବାର କଣ ଦରକାର ପଡିଲା? ମୁଁ ତ ଜହ୍ନ ଠାରୁ ବି ଆହୁରି ସୁନ୍ଦର ଦେଖିବା ପାଇଁ ତମେ ଜହ୍ନକୁ କଣ ପାଇଁ ଯାଇଥିଲ? ଗୋରୀ, ମତେ ତ କ୍ଷମା କରିଦେ, ଏମିତି ଭୁଲ ଆଉ ମୁଁ କେବେ ବି କରିବିନି। ହେଲେ ବବ୍ଲୁ ଚଢେଇ ଏବେ ବହୁତ ଗରିବ ହୋଇଯାଇଥିଲା, କାରଣ ସେ ଜହ୍ନକୁ ଯିବା ପାଇଁ ତାର ଘର ସବୁ ଖାଇବା ବିକ୍ରି କରି ଦେଇଥିଲା। ଟିକି ଚଢେଇ, ଏବେ ମୁଁ ବହୁତ ଗରିବ ହୋଇଯାଇଛି, କାହିଁକି ନା ମୁଁ ସେ ଜହ୍ନକୁ ଯିବା ପାଇଁ ମୋର ଘର ଆଉ ଖାଇବା ସବୁ ମୁଁ ବିକ୍ରି କରିଦେଇଛି। ମୁଁ ସବୁ କିଛି ମୋର ସେ ସାଇଣ୍ଟିଷ୍ଟ ଭାଇକୁ ହିଁ ଦେଇଦେଇଛି। ହେଲେ ତମେ ଚିନ୍ତା କରନି, ମୁଁ ପୁଣି ଥରେ ନୂଆ ଘର ତିଆରି କରିପାରିବି। ବବ୍ଲୁ, ମୁଁ ବହୁତ ଖୁସି ଅଛି ତମ ଉପରେ, ମତେ ତମ ଉପରେ ବହୁତ ବିଶ୍ୱାସ ଅଛି କି ତମେ ମତେ ବାହା ହୋଇସାରିଲା ପରେ ବହୁତ ଖୁସିରେ ରଖିବ ବୋଲି। ଆଉ ତା ପର ଦିନ ସକାଳେ ଟିକି ଚଢେଇ ଓ ବବ୍ଲୁ ଚଢେଇର ବାହାଘର ହେଲା। ସେମାନେ ଖୁସି ଖୁସି ଜୀବନ ବିତାଇଲେ। ଏଇ କାହାଣୀରୁ ଆମକୁ ଶିକ୍ଷା ମିଳିଲା କି ନିଜର ସ୍ୱପ୍ନକୁ ପୂରଣ କରିବା ପାଇଁ ଯାଇ କିଛି ଖରାପ ରାସ୍ତା ନ ଦେଖିବା ପାଇଁ।